नमस्कार अर्गस बिग ब्रेकिंग को स्वागत करीमा बड़ खबर मयूरभंज जशीपुर झरापुल हत्या मामलार बड़ अपडेट आसी पहुंची मुख्य अभियुक्त को जाता राकेश को वर्तमान गिरफ्त कराई तबे से गिरफ्त कर आत्मसमर्पण कर सूचना रही कि एयरफिल्ड थाना पुलिस वर्तमान जाजपुर पुलिस को राकेश को हस्तांतर कर घटना संपर्क में अधिक अपडेट पाई रही प्रतिनिधि सतरूपा सामंतराय। सतरूपा सबुठ बड़ खबर कि झरापुल हत्या घटनार मुख्य अभियुक्त को जाता राकेश वर्तमान गिरफ्त तेज से आत्मसमर्पण कर प्रथम आत्मसमर्पण आत्मसमर्पण ना गिरफ्त समय पर स्पष्ट मुख्य अभियुक्त जी रही राकेश वर्तमान गिरफ्त कर सूचना रही एबे भी सोनाली केउठी बा सोनाली पई कोन निया जाउची पदक्षेप सोनाली रो भूमिका कोन झरापुलों हत्या मामला रे ताब एबे भी सस्पेंस घेरे रही कारण जो दुई जन रही स्कूटी किए जाऊ चिन्हट हो सारा और झरापुलों बापा मत राकेश को नारे जो अभियोग करते बड़ बयान देते कि पूर्वर सहित से कल करुते सहित मेसेज कथा वीडियो कॉल भी करुते तेणु संदेह निश्चित भाव में ही रही कोट ना कोटी झरापुल बापा जो संदेह रही सत्य रूपातरित होटे पुलिस गिरफ्त कर देखार कथा कि झरापुल को कहीं हत्या कला राकेश कौन रही कारण कौन हो पारे केमी तैयारी कले प्लट जहाँ कह जा कि 24 तारीख में जिते से आसी भुवनेश्वर 25 तारीख में अध्यापक झीवर जन्मदिन में जोग देवार से 26 तारीख में रिटर्न कर अध्यापक निजे सका 10 सुधा बस रे बसाइले कि पेट खराब हो बाड़ी बारे से ओह्ल जाइए और घर को लास्ट मेसेज तापर कौन प्रकार झरापुल कौन प्रकार अपडेट आउ ना घर लोकों पाखे फोन स्विच अफ आसा तेज प्रश्न उठू कि झरापुल फोन रु घर लोकों को मेसेज किए दे कॉल किए कर खाली कॉल होता ना खाली मेसेज होता निजे झरापुल करते ना राकेश करा आउ किए कर तेणु संप्रक्ति ठीक किए ये सांग सोनाली भूमिका नहीं मत अनेक प्रश्नवाची सृष्टि होती है संपर्क अपडेट पर रही आम सहित जोड़ आम प्रतिनिधि रोशन रथ रोशन अपडेट कौन जहाँ आसूस कि राकेश को वर्तमान गिरफ्त कर निर्मा बड़ खबर आसी पहुंचुची जे आज जिते जे झरापुल बापा रही है सीधा सब अभोग आनते झरापुल जे प्रेमिक रही राकेश ता सहित तार संपर्कित सी ही हत्या करी पारे बोली जो सन्देह सृष्टि होता एवं राकेश जो चर्चा परिसर को आसते से गोटे प्रकार अंत घटू जहां बर्तमान पर्यटन खबर आसे एयरफिल्ड थाना राकेश प्रथम आत्मसमर्पण करतापर राकेश को एयरफिल्ड थाना पुलिस गिरफ्त कर जाजपुर पुलिस को हस्तांतर किंतु बड़ कथा हूँ जिते प्रेम जनित संपर्क था राकेश कहीं हत्या कला नहीं गोटे बड़ प्रश्न एवं जदि राकेश हत्या करोटी हत्या करुवनेश्वर हत्या करेड बडी भुवनेश्वर रु जाजपुर पर्यटन केमती गला सी मत गोटे बड़ प्रश्न उठू जाजपुर पुलिस जो कह चलता जो दु जन को अटक रखी बास्तव में सेमकर भूमिका कौन य हत्याकांड पथरे जो दु जन व्यक्ति झरापुल को नहीं रास्ता कड़े फोपाड़ा जो सीसीटीवी विजुअल मध्यम स्पष्ट होता से दु जन व्यक्ति किए से दु जन व्यक्ति भितर जड़े राकेश थिला राकेश को सहयोगी थिला ना वास्तविक मास्टर प्लान राकेश थिला एवं हत्याकांड रे आहुरी अनेक लोकों को संपृक्ति रे भी संदेह रही छि स्पष्ट चित्र जमा पड़ी दुई जन नहीं डेड बॉडी को फोपाड़ी तेरे वास्तविक कथा जे जड़े जत आत्मसमर्पण करे किए ना किए संपृक्ति अच्छी जे वर्तमान पर्यंत पुलिस नजर को आसी पारि एवं ये सब भितर जत बहु जिनस सोनाली भूमिका एवं झरापुल जिते जयदेव विहार रु बस चढ़ी बाणी विहार कहीं ओल्ल जाइए जो पेट खराब हवा कथा घरे वास्तविक रे पेट खराब सतरे होता ना बाहाना थिला पेट खराब बाहाना कौन एंगल है परे रोशन एतरे माने जो लव रो ट्रिपल एंगल रही छि कि अर्थात राकेश को आवका से तो प्रेम संपर्क थिला से रास्ता रो झरापुल को हटाय पई चाहुतिले तले झरापुल एमिदि किछि राकेश को माने किछि क्लू पॉइंट रांक पाके रहितला जाबळ कि भविष्यत रे मते तांको से ब्लैकमेल करि परंति बोली राकेश संदेह करथिला एमिदि अनेक प्रश्न सृष्टि हो छि कि कोन कारण हेतै पारे जे जोति पई राकेश झरापुल को हत्या करबा को पछैले नै
निश्चित भाव में नीलिमा देखु अधिकांश समय जिते बड़े गोटे प्रेमजंत हत्याकांड घटाए सब सन्देह घेर को आसता है से सबू भितर मुख्य कारण पाल्टी था ट्रांगुलार लव स्टोरी कारण अधिकांश समय आम देखी था आयतर झील कि पु दि जनकर डबल लव स्टोरी रही है दि जन सहित संपर्क रही है जो आउ जे रास्त हटाई चेषा करेबे एभली स्थित वास्तविक कौन कारण रही है जो राकेश जहां को भल पाला पांच वर्ष धरी प्रेम संपर्क जहां धरापल बापा सारी जिते घसी जशीपुर काम करते राकेश तेरे एत दिन लव स्टोरी केमी हत्यार मिस्ट्री पशिला गोटे बड़ प्रश्न सृष्टि होदी हत्यार मिस्ट्री पशिला तेरे कि हत्या कला सस्पेंस घेर में कारण जिते पर्यटन पुलिस संपर्क में स्पष्ट करनी राकेश निजे घटना संपर्क न कही हूं तो सामना को आसी नपे कि बर्तमान जहां चर्चा और जहां सत सामना को आसी कि राकेश ही मुख्य अभियुक्त और राकेश ही झरापुल हत्या पचे रही रोशन आपकी कि पूर्व आम सहित जोड़ प्रतिनिधि शत्रुपा सामंतराय शत्रुपा अपडेट कौन जहाँ सूचना रही कि एयरफिल्ड थाना पुलिस बर्तमान राकेश को जाजपुर थाना पुलिस को हस्तांतर कर छी शत्रुपा सुनी पछंती मते पुणि थे जोाजोग करूँ आम शत्रुपा सहित जोाजोग पार्नि तेज बड़ खबर कि एयरफिल्ड थाना पुलिस बर्तमान जाजपुर पुलिस को हस्तांतर कर राकेश को तेज प्रथम राकेश आत्मसमर्पण करा जहाँ चर्चा होते आत्मसमर्पण केत कला आत्मसमर्पण करने पक्षर कौन कारण होते राकेश भय रहा कि पुलिस गिरफ्तारी ना आ कि चापर आसी से आत्मसमर्पण करवल राकेश ही हत्याकांड में संपृक्त ना राकेश मास्टर माइंड था एक्जिक्यूट आउ किए कर स्कूटी जो आउ जो जी चलाउला से किए कारण जड़े तो राकेश रही थी कि तो आउ जे किए तो स्पष्ट हो पारे सांग सोनाली रही थे भूमिका कौन सब कथा एवं भी रहस्यमय रही है सस्पेन्स भर रही पुणि थे जोड़ प्रतिनिधि शत्रुपा शत्रुपा अपडेट कौन जहाँ बर्तमान राकेश स्वाई जो रही थे झरापुल जो आत्महत्या झरापुल जो हत्या घटना ता धीरे धीरे जो रहस्य घेर को आसूला अबे राकेश स्वाई को आज एयरफिल्ड थाना पुलिस गिरफ्त करी जाजपुर कुआखिया थाना पुलिस को हस्तांतर कर तो निहाती भाव में ये रहस्यजनक हत्याकांडर धीरे धीरे पर्दाफाश हो जाऊँ बर्तमान पर्यंत आउ जड़े जो रही यार अभियुक्त खोजा चली खूब शीघ्र धराईजे जहाँ एयरफिल्ड थाना पुलिस जहाँ बर्तमान सूचना देती तो आर डी कलेज से किभली भाव में जाते आर डी कलेज रु के दिन धरिकी गायब थे केतेदिन धरिकी राकेश पाखे रहूते सबुथर आत्मसमर्पण कला आत्मसमर्पण करने पक्षर कौन कारण होता पारे गिरफ्तारी भय ना किसी चाप रही केत आत्मसमर्पण कला केत एयरफिल्ड थाना पुलिस जाजपुर थाना पुलिस को हस्तांतर कला प्रथम से विषय कहतु देखो तो नीलिमा वर्तमान जहाँ अपडेट आसी एयरफिल्ड थाना पुलिस अधीन से आत्मसमर्पण किसी घंटा पूर्वर करतमान वर्तमान ही एयरफिल्ड थाना जो रही जाजपुर कुआखिया थाना को नि जाऊँ तो हस्तांतर कराऊक पचराउचरा किभली भाव से हत्या करते जिते बड़े आत्मसमर्पण कर गोटे दिन व्यवधान पर आत्मसमर्पण कर जो घंटा जो लुचिकी रही थे कहीं रही थे सबुथ बर्तमान खोलताल करिवे एवं खोलताल करिवे पुलिस एवं सबुठ बड़ कथा है नीलिमा जिते बड़े से आत्मसमर्पण करते से सुंदरपदार कौन सी एक जगह रोते जहाँ बर्तमान पुलिस पक्षर प्राथमिक तदंत हिसाब से जहाँ सूचना मिली तो निहाती भाव में कौटिना कौटि जिते बड़े से झराफुल हत्या करराफुल हत्या करणु हत्या करतर कौन बचसा होता कि सब जिन जो रहस्य रही धीरे धीरे सबू रहस्य बर्तमान पर्दा एवं जिते बड़े से स्कूटी रे जिते बड़े नहीं कि जाते फोपाड़ी थे जो सीसीटीवी जो रही सीसीटीवी जो जिनस जो फुटेज टी कही भय से बाहर को बाहर कि जदि सीसीटीवी न था सीसीटीवी फुटेज पुलिस पाखे न था ताल आत्मसमर्पण कर न था कि ये सब जिन जो रही जो सब जिनसर खोड़ताड़ बर्तमान पुलिस कर किसी घंटा पूर्वर राकेश स्वई जो रही अभियुक्त अभियुक्त झराफुल जो हत्या घटना राकेश
ଗଣେଶ ସ୍ୱାଇଁ ଯେଉଁ ଅଭିଯୁକ୍ତ ରହିଥିଲେ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ସିଧାସଳଖ ଭାବରେ ତାଙ୍କୁ କୁଆଖିଆ ଥାନା ଯାଜପୁରର କୁଆଖିଆ ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି। କୁଆଖିଆ ଥାନା ପୋଲିସ ଏବଂ ତାର ଅଧିକ ଖୋଳତାଡ଼ କରିବ ଏବଂ ସ୍ପଟ ଯେଉଁ ସ୍ପଟରେ ତାଙ୍କୁ ଫୋପାଡ଼ିଥିଲେ କିଭଳି ଭାବରେ ସ୍ପଟରେ ଫୋପାଡ଼ିଥିଲେ କାହିଁକି ଫୋପାଡ଼ିଥିଲେ କେମିତି ବାଇକ୍ରୁ କେମିତି ସ୍କୁଟିରେ ସେ ଆଣିଥିଲେ କେତେ ଦିନ ଧରିକି ତାଙ୍କ ପାଖରେ ଝରାଫୁଲ ରହିଥିଲେ ସବୁ ଜିନିଷର ଖୋଳତାଡ଼ ହେବ। ପୂର୍ବରୁ ମଧ୍ୟ ଆର୍ଡି କଲେଜର କୁଳପତି ଯେଉଁ ରହିଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ ଯାହା ନିଳିମା ଆମେ ସମସ୍ତେ ଦେଖିଥିଲୁ। କୁଳପତି ନିଜର ପ୍ରତିକ୍ରିୟା ରଖିଥିଲେ କିଛି ଦିନ ଭୁବନେଶ୍ୱର ବାଣୀବିହାରରୁ ଯାଜପୁର ଯାଇଛି ମୂଳାପାଳ। ଏଇ ଯେଉଁ ଜର୍ନି ରହିଥିଲା ମାନେ ହତ୍ୟା କରିବା ସେଠୁ ନେଇ ଡେଡ୍ବଡି ଯାଜପୁରର ମୂଳାପାଳରେ ପହଞ୍ଚିବା ଯାଏଁ, ତ ଏଇ ଯେଉଁ ପ୍ଲଟ୍ ପୁରା ରହିଥିଲା କିଛି ସେ ସମ୍ପର୍କରେ ଜଣାପଡ଼ିଛି? ଯଦିଓ ବର୍ତ୍ତମାନ ଏଇ ମାମଲାଟି ପୋଲିସର ତଦନ୍ତ ପରିସରଭୁକ୍ତ ରହିଛି, ନିଶ୍ଚିତ ଭାବରେ ବେଶୀ କଥା ସାମ୍ନାକୁ ଆସିପାରିବନି, ତଥାପି କ'ଣ କୁହାଯାଉଛି, କ'ଣ ଚର୍ଚ୍ଚା ହେଉଛି କି ହତ୍ୟା କେଉଁଠି କରାଯାଇଥିଲା, ଭୁବନେଶ୍ୱରରେ ନା ଯାଜପୁରରେ? ଯଦି ଭୁବନେଶ୍ୱରରେ କରାଗଲା ତାହେଲେ ସ୍କୁଟିରେ କେମିତି ଯାଜପୁରରେ ଯାଇ ପହଞ୍ଚିଲା, କେମିତି ସନ୍ଦେହ ଆସିଲାନି? କାରଣ ଟ୍ରିପଲ୍ ରାଇଡିଂ ପ୍ରଥମ କଥା ହେଉଛି ପୋଲିସ ଧରିବ, ଟ୍ରାଫିକ୍ ପୋଲିସ ଭୁବନେଶ୍ୱର ହିଁ ଧରିବ। ନିହାତି ଭାବରେ ନୀଳିମା, ଯେତେବେଳେ ତାଙ୍କୁ କେଉଁ ଜାଗାରେ ହତ୍ୟା କରାଯାଇଛି ତାହା ହେଉଛି ସବୁଠାରୁ ରହସ୍ୟଜନକ କଥା। କାରଣ ରାଜଧାନୀ ଭଳି ଏକ ଗହଳି ଏବଂ ଜନଗହଳପୂର୍ଣ୍ଣ ଅଞ୍ଚଳ ଏବଂ ବିଭିନ୍ନ ଟ୍ରାଫିକ୍ ଦେଇକି ଯିବା, ଗୋଟେ ଡେଡ୍ବଡି ଧରିକି ଯିବା ହେଉଛି ସବୁଠାରୁ କଠିନ କଥା। କାରଣ ରାଜଧାନୀରୁ ଯାଜପୁର ପର୍ଯ୍ୟନ୍ତ ଯିବା ତ ସବୁଠାରୁ, ରାଜଧାନୀରୁ ବାହାରକୁ ବାହାରିବା ତ ବହୁତ ଦୂରର କଥା, ଯାଜପୁର ପର୍ଯ୍ୟନ୍ତ ଅନୁମାନ ବି ଲଗାଇ ହେଉନି। ତ କିଭଳି ଭାବରେ ଝରାଫୁଲଙ୍କୁ କେଉଁ ଜାଗାରେ କେମିତି ସବୁର ଖୋଳତାଡ଼ ବର୍ତ୍ତମାନ ପୋଲିସ କରିବାର ଆରମ୍ଭ କରିଦେବ ପ୍ରକ୍ରିୟା, ଏବଂ ବର୍ତ୍ତମାନ ତାଙ୍କୁ ହସ୍ତାନ୍ତର କରାଯାଇଛି ଯେଉଁ ରହିଛି ଯାଜପୁର ଥାନା ପୋଲିସ ପାଖକୁ ହସ୍ତାନ୍ତର କରାଯାଇଛି। ନିହାତି ଭାବରେ ଯାହା ସବୁ ଅପଡେଟ୍ ଧୀରେ ଧୀରେ ଯେଉଁ ଯେଉଁ ଏଇ ମର୍ଡ଼ର ମିଷ୍ଟ୍ରି ଯେଉଁ ରହିଛି, ମର୍ଡ଼ର ମିଷ୍ଟ୍ରିର ପରଦା ବାହାରକୁ ଆସିବ। ପ୍ରେମଜନିତ ହତ୍ୟାକାଣ୍ଡ ହୋଇଛି କି ଯେତେବେଳେ ତାଙ୍କ ଯେତେବେଳେ ମିଳିମିଶିକି ରହୁଥିଲେ ତାଙ୍କ ଭିତରେ ବଚସା ହୋଇକି ହେଇଛି, ନା ଅନ୍ୟ ଆଉ କୌଣସି ଜିନିଷ ରହିଛି କି କୌଣସି ଅଲଗା ଜିନିଷର ସମ୍ପୃକ୍ତି ରହିଛି, ସବୁ ଜିନିଷର ଯାହା ରହିଛି ଖୋଳତାଡ଼ ଧୀରେ ଧୀରେ ହେବ, ସବୁ ଜିନିଷ ପଛରୁ ପରଦା ହଟିବ। ଏବଂ ଆଉ ଜଣେ ଯେଉଁ ଅଭିଯୁକ୍ତ ରହିଥିଲେ ସିଏ କାହିଁକି ଏଥି ସଂଶ୍ଲିଷ୍ଟ ରହିଥିଲେ ତାର ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିବ, ଏବଂ ଯେତେବେଳେ ରାକେଶକୁ ଯେତେବେଳେ ଅଧିକ ପଚରା ଉଚରା କରାଯିବ, ଯେତେବେଳେ ପୋଲିସ ଅଧିକ ତାକୁ ତନାଘନା କରିକି ପଚରା ଉଚରା କରିବ, ନିହାତି ଭାବରେ ରାକେଶ ସବୁ ଜିନିଷ ଧୀରେ ଧୀରେ ବଖାଣିବେ ବୋଲି ଯାହା ବର୍ତ୍ତମାନ ସୂଚନା ଆସିଛି। ତେବେ କାହିଁକି ତାଙ୍କୁ ନେଇଥିଲେ, କାହିଁକି ମାରିଲେ, କେଉଁ ଜାଗାରୁ ମାରିଲେ, କେମିତି ତାଙ୍କୁ ହତ୍ୟା କରିଲେ, ସବୁ ଜିନିଷର ବର୍ତ୍ତମାନ ସାମ୍ନାକୁ ଆସିବ। ଏବଂ ଯେଉଁ ବାଇକ୍ରେ ନେଇକି ଯିବା, ତାଙ୍କୁ ଫୋପାଡ଼ିବା, ଏସବୁ ଜିନିଷର ଯେଉଁ ଗୋଟେ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଲା ଭଳିଆ ଯେଉଁ ମନେ କରାଯାଉଛି, ଗୋଟେ ଯେଉଁ ମର୍ଡ଼ରର ଗ୍ରୁପ୍ ଯଦି ମର୍ଡ଼ର ହୋଇଥାଏ ତାହେଲେ ଏଇ ଯେଉଁ ମୃତ୍ୟୁ ହୋଇଥାଏ, ଏଇ ଯେଉଁ ସବୁ ଜିନିଷର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା ଭଳିଆ ଜିନିଷ ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି। ତ ଏସବୁ ଜିନିଷର ଯାହା ଧୀରେ ଧୀରେ ସବୁ ଯେତେବେଳେ ପୋଲିସ ଅଧିକ ପଚରା ଉଚରା କରିବ, ଅଧିକ ଯେତେବେଳେ ତାଙ୍କୁ ସ୍ପଟକୁ ନେବ, ସ୍ପଟକୁ ନେଇକି ପଚରା ଉଚରା କରିବ, ନିହାତି ଭାବରେ ଏଇ ଯେଉଁ କ୍ରାଇମ୍ ସିନ୍ ବି ରିକ୍ରିଏଟ୍ ହୋଇପାରେ ଏ କେସ୍ରେ, କେମିତି ହତ୍ୟା କଲେ, କେମିତି ପ୍ଲଟ୍ ତିଆରି କରିଥିଲେ ଏଇ ଘଟଣାରେ, କେବଳ ରାକେଶ ନା ରାକେଶ ପଛରେ ଆଉ ବି କିଏ ରହିଛନ୍ତି ଘଟଣାରେ ସମ୍ପୃକ୍ତ ରହିଛନ୍ତି, ତେବେ ଆମ ସାଥିରେ ଯୋଡ଼ିଛନ୍ତି ଆମ ଧର୍ମଶାଳା ରିପୋର୍ଟର ଅନନ୍ତ ରହିଛନ୍ତି। ଅନନ୍ତ, କ'ଣ ଖବର ମିଳୁଛି ବର୍ତ୍ତମାନ କି ଯେହେତୁ ବର୍ତ୍ତମାନ ଅଭିଯୁକ୍ତକୁ ସେ ଜାଗାକୁ ନିଆଗଲାଣି, ଆଜି ଦିନସାରାର ହଲଚଲ ଆପଣ କ'ଣ ଦେଖୁଥିଲେ ସେ ଜାଗାରେ, ଇନଭେଷ୍ଟିଗେସନ କିଛି ଯାଜପୁର ପୋଲିସ କରୁଥିଲା କି ସେ ଅଞ୍ଚଳରେ ଜାଣିବା ପାଇଁ? ଦେଖନ୍ତୁ ନୀଳିମା, ଯେତେବେଳେ ହେଉଛି ଆମେ ଝରାଫୁଲ କଥା ଯେତେବେଳେ କହିବା, ଝରାଫୁଲ ଯେତେବେଳେ ମର୍ଡ଼ର ମିଷ୍ଟ୍ରିଟା ଯେତେବେଳେ ଯାଜପୁର ଜିଲ୍ଲା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ରାକେଶ ସ୍ୱାଇଁ ଯେତେବେଳେ ବର୍ତ୍ତମାନ ଯେତେବେଳେ ଏୟାରଫିଲ୍ଡ ଥାନା ଯେତେବେଳେ ଆତ୍ମସମର୍ପଣ କରିଛନ୍ତି ଏବଂ କୁଆଖିଆ ଥାନାକୁ ହସ୍ତାନ୍ତର କରିଛନ୍ତି, କୁଆଖିଆ ଥାନା ବର୍ତ୍ତମାନ ତାଙ୍କୁ ଯେତେବେଳେ ନେଇକି ଆସିବ, ଆସିଲା ପରେ ତାଙ୍କର ଇଣ୍ଟରଭ୍ୟୁସନ ଆରମ୍ଭ ହବ, ଆଉ ସେଥିରେ କିଏ ଅଛନ୍ତି, ସ୍କୁଟିରେ ଯିଏ ପଛରେ ବସିଥିଲେ ଯଦି ରାକେଶ ଶର୍ମା ଯଦି ହେଇଥିଲେ ତାହେଲେ ସେ ସ୍କୁଟି ଚଲାଉଥିଲା କିଏ, ସେ ସ୍କୁଟି ଯିଏ ଚଲାଉଥିଲା ସିଏ ବର୍ତ୍ତମାନ ଆରେଷ୍ଟ ହବା ନିହାତି ଜରୁରୀ, କାରଣ ସିଏ ବି ସେଥିରେ ସମ୍ପୃକ୍ତ ଥାଇପାରନ୍ତି। ଆଚ୍ଛା ଆନନ୍ଦ, ପୁରା ଘଟଣାସ୍ଥଳ ଯୋଉ ଜାଗାରେ ଡେଡ୍ବଡି ପଡିଥିଲା ସେ ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ଟିକେ କୁହନ୍ତୁ କି ଯୋଉ ଜାଗାରେ ପଡିଲା ସେଇଟା ଥାନାରୁ କେତେ ଦୂର, ଏନ୍ଏସ୍ଠୁ କେତେ ଦୂର, ଜନଗହଳିପୂର୍ଣ୍ଣ ରାସ୍ତା ଥିଲା ନା ପୁରା ନିକାଞ୍ଚନ ଏରିଆ ଥିଲା, ପୁରା ପ୍ଲଟ୍ ସେ ଜାଗାରେ କେମିତି ରହିଥିଲା? ଦେଖନ୍ତୁ ନୀଳିମା, ଯେତେବେଳେ ହଉଛି ଆମେ ମୂଳାପାଳ ଛକ ପାଖରୁ ମାତ୍ର ଅଧ କିଲୋମିଟର ଦୂରରେ ଡେଡ୍ବଡି ପଡିଥିଲା, ଛାତ୍ରୀଙ୍କର ଡେଡ୍ବଡି ପଡିଥିଲା, କିନ୍ତୁ ଯେତେବେଳେ ସେ ଯେତେବେଳେ ଯାଇଥିଲେ ସ୍କୁଟିରେ ଯେତେବେଳେ ନେଇକି ଯାଇଥିଲେ, ଯେତେବେଳେ ଦୁଇ ଜଣ ଯାକ ନେଇ ଯାଇଥିଲେ ଝରାଫୁଲକୁ ମଝିରେ ବସେଇକି ଯେତେବେଳେ ସ୍କୁଟି ନେଇକି ଯାଇଥିଲେ, ସିଏ ମୂଳାପାଳ ଛକ ପାଖରୁ ଯୋଉ NH-16 ଅଛି ସେଇ NH-16 ପାଖରୁ ସେମାନେ ଗାଁ ଭିତର ଆଡକୁ ପଶିଥିଲେ, ରାଜେନ୍ଦ୍ରପୁର ଆଡୁ ଗାଁ ଭିତର ପଶିଥିଲେ, ଯୋଉ ଏରିଆଟା ହଉଛି ଚାଷୀବନ୍ଦୀ ଏରିଆ, ସେଠି ପ୍ରତିଦିନ
ରାତି ପାହିଲେ ଚାଷ ଏରିଆରେ ଚାଷ ଜମିରେ ଲୋକମାନେ ସେଠି ଚାଷବାସ କରନ୍ତି, ତେଣୁ ସବୁବେଳେ ସେଠି ଚଳପ୍ରଚଳ ଥାଏ। ସେଇଟା ଗୋଟେ ମୁଖ୍ୟ ରାସ୍ତା କହିବାକୁ ଗଲେ ରାଜେନ୍ଦ୍ରପୁର ପଞ୍ଚାୟତର ସେଇଟା ଗୋଟେ ମୁଖ୍ୟ ରାସ୍ତା। ସେ ରାସ୍ତାରେ ସବୁବେଳେ ରାତି 3-4 ଆପଣ ଦେଖିବେ ସେ ରାସ୍ତାରେ ସବୁବେଳେ ଚାଷୀମାନେ ଯିବା ଆସିବା କରନ୍ତି। ବାରବାଟୀ ହାଟ କୁହନ୍ତୁ, ପରିବା ମାର୍କେଟ ଯୋଉ ଅଛି ରାତି 4 ଜନଗହଳିପୂର୍ଣ୍ଣ ଥିଲା, କିନ୍ତୁ ଯେତେବେଳେ ସେମାନେ ଆଣିଛନ୍ତି ପକେଇଛନ୍ତି ସେତେ ବି ସେ ସମୟରେ ବି ଲୋକ ଯାତାୟତ ବି କରୁଥିଲେ, କିନ୍ତୁ ସେମାନେ ହଠାତ୍ କିଛି ଜାଣିବା ପୂର୍ବରୁ ସେମାନେ ସାଧାରଣ ଲୋକମାନେ ଜାଣିବା ପୂର୍ବରୁ ସେମାନେ ସେଠୁ ଚମ୍ପଟ ମାରିଥିଲେ, ପୁଣି ଗାଁ ଭିତର ରାସ୍ତା ଦେଇ ସେମାନେ ଫେରାର ହେଇଯାଇଥିଲେ। ଆଚ୍ଛା ଆନନ୍ଦ, ଜଣା କେମିତି ପଡିଲା କି ଏ ଡେଡ୍ ବଡି ହଉଛି ଝରାଫୁଲଙ୍କର? ଦେଖନ୍ତୁ, ଯେତେବେଳେ ଡେଡ୍ ବଡିଟି ଯେତେବେଳେ 9:05-9:15 ଭିତରେ ଯେତେବେଳେ ଡେଡ୍ ବଡି ସେ ପକେଇ ଦେଇ ସେଠୁ ପଳେଇ ଯାଇଛନ୍ତି, ଯେ ସେଇ ଚାଷ ଜମିରେ ଯୋଉମାନେ ସବୁ ଚାଷୀମାନେ ସବୁ ଥିଲେ ସେ ହଠାତ୍ ଦେଖିଲେ ଯେ ଦୁଇ ଜଣ କିଏ ଆସିଲେ ଗୋଟେ କଣ ଜିନିଷଟି ଫୋପାଡ଼ି ଦେଇ ପଳେଇଲେ। ସେମାନେ ତାର ଦୌଡ଼ିକି ଆସିଛନ୍ତି, ଦେଖିଛନ୍ତି ଯେତେବେଳେ ଦେଖିଲେ ଗୋଟେ ଝିଅଟି ଯେତେବେଳେ ହେଇଛନ୍ତି ସାଙ୍ଗେ ସାଙ୍ଗେ ସେମାନେ କୁଆଖିଆ ଥାନାକୁ ଖବର ଦେଇଛନ୍ତି। କୁଆଖିଆ ଥାନା ମାତ୍ର ସେଠୁ 1.5 କିଲୋମିଟର ଦୂର, 1.5 କିଲୋମିଟର ସଙ୍ଗେ ସଙ୍ଗେ କୁଆଖିଆ ଥାନାର ଆଇଏସି ଆସିକି ପହଞ୍ଚନ୍ତି, ତାଙ୍କ ଟିମ୍ ଆସି ପହଞ୍ଚନ୍ତି। ପହଞ୍ଚିଲା ପରେ ସେମାନେ ଦେଖିଛନ୍ତି ତାଙ୍କ ପାଖରେ ଡେଡ୍ ବଡି ପାଖରେ ଗୋଟେ ଏୟାର ବ୍ୟାଗ୍ ପଡିଥିଲା। ସେ ଏୟାର ବ୍ୟାଗ୍ ଦେହରେ ତାଙ୍କର କଲେଜର ନୋଟ୍ କିଛି ଥିଲା, ଆଉ ତାଙ୍କର ଡ୍ରେସ୍ ପତ୍ର କିଛି ଥିଲା, ଆଉ ମାନେ ଆଇଡେଣ୍ଟି ତାଙ୍କୁ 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 ଜାଣିବା ପାଇଁ କିଛି ନା କିଛି ରହିଥିଲା ସାମାନ, ଯୋଉଥିରୁ ଜଣା ପଡିଲା ସେ ହେଉଛନ୍ତି ଝରାଫୁଲ ନାୟକ ବୋଲି। ତ ଝରାଫୁଲ ନାୟକ ଆନନ୍ଦ, ଯେତେବେଳେ କୋଉ କୋଉ ଅବସ୍ଥାରେ ଝରାଫୁଲଙ୍କୁ ତା ଭିତରେ ଭର୍ତ୍ତି କରାଯାଇ ଫୋପଡ଼ା ଯାଇଥିଲା, ମାନେ ଏୟାର ବ୍ୟାଗ୍ ମାନେ ପୁରା ଟିକି ଟିକି କରି କଟା ଯାଇଥିଲା ନା କେମିତି ପୁରା ଦୃଶ୍ୟ ରହିଥିଲା, କେମିତି ଝରାଫୁଲଙ୍କ ଡେଡ୍ ବଡିକୁ ତା ଭିତରେ ରଖାଯାଇଥିଲା? କାରଣ ଆପଣ ଘଟଣାସ୍ଥଳ ଦେଖିଛନ୍ତି, ପୁରା ଦୃଶ୍ୟ ଆପଣ ଦେଖିଛନ୍ତି, ତ ନିଶ୍ଚୟ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ଏଇଟା ଗୋଟେ ଲୋମହର୍ଷଣକାରୀ ଘଟଣା। ପ୍ରେମ କରୁଥିଲେ, ପ୍ରେମରୁ ପ୍ରତାରଣା ବର୍ତ୍ତମାନ ତାଙ୍କ ସହିତ ହୋଇଛି ଏବଂ ତାଙ୍କୁ ହତ୍ୟା ବି କରିବା ପାଇଁ ପଛେଇଲାନି ପ୍ରେମିକ ରାକେଶ, ତେଣୁ ପୁରା ଘଟଣା ଜାଣିବା ନିହାତି ଆବଶ୍ୟକତା ରହିଛି କି କୋଉଭଳି ଅବସ୍ଥାରେ ଝରାଫୁଲର ଡେଡ୍ ବଡି ସେ ଜାଗାରେ ଦେଖିବାକୁ ମିଳିଥିଲା। ଯେତିକି ଯାଙ୍କ ଏୟାର ବ୍ୟାଗ୍ ଭିତରେ ଯେତିକି ଯାଙ୍କ ଥିଲା, ଖାତା କୁହନ୍ତୁ ଡ୍ରେସ୍ କୁହନ୍ତୁ, ସିଏ ଅଲଗା ଥିଲା, କିନ୍ତୁ ତାଙ୍କର ସେ ଯୋଉ ଡ୍ରେସ୍ ପିନ୍ଧିଥିଲେ ସେ ଡ୍ରେସ୍ ସହ ସେମାନେ ରାସ୍ତା କଡ଼କୁ ଫୋପାଡ଼ି ଦେଇଥିଲେ ଝରାଫୁଲକୁ ଫୋପାଡ଼ି ଦେଇଥିଲେ, କିନ୍ତୁ ପୋଲିସ ଆଇଡେଣ୍ଟିଫିକେସନ କଲା ଯେ ଏଇ ଇଏ ହଉଛି ଝରାଫୁଲ ବୋଲି। ଯେତେବେଳେ ସେ ଖାତାରୁ ନୋଟ୍ ଖାତାରୁ କିଛି ନମ୍ବର ଯେତେବେଳେ ପାଇଲା, କେମିତି ଥିଲା ଡେଡ୍ ବଡି ସେ ସମୟରେ, ଡେଡ୍ ବଡି କେମିତି ରଖାଯାଇଥିଲା, ଯୋଉ ଯୋଉଭଳି ଭାବରେ ସ୍କୁଟିରେ ସେମାନେ ନେଇକି ଯାଇଥିଲେ ସେଟା ତ ସିସିଟିଭି ଫୁଟେଜରେ ରହିଛି, କିନ୍ତୁ ବାସ୍ତବରେ କେମିତି ରଖାଯାଇଥିଲା, ତାଙ୍କ ଡେଡ୍ ବଡି କୋଉ ଅବସ୍ଥାରେ ରହିଥିଲା ସେଇଟା ଜାଣିବା ନିହାତି ଆବଶ୍ୟକତା ରହିଛି। ନା, ଡେଡ୍ ବଡି କି ସେମାନେ ଯେତେବେଳେ ରାସ୍ତା କଡ଼ରୁ ଯେତେବେଳେ ତଳକୁ ଯେତେବେଳେ ପେଲି ଦେଇଥିଲେ ସେ ରାସ୍ତାରେ ସେ ତଳେ ହଉଛି ସେ ବିଲ ଦେହରେ ଡେଡ୍ ବଡି ଟି ଶୋଇ ରହିଥିଲା, ତା କଡ଼ରେ ଏୟାର ବ୍ୟାଗ୍ ଟି ପଡିଥିଲା। ଏଇଟା ହଉଛି ଏୟାର ବ୍ୟାଗ୍ ପଡିଥିଲା ଅଲଗା ଜାଗାରେ, ଆଉ ଡେଡ୍ ବଡି ପଡିଥିଲା ଅଲଗା ଜାଗାରେ। ତ ବର୍ତ୍ତମାନ ଯାହା ଯେହେତୁ ସୂଚନା ରହିଛି କି ଯାଜପୁର ଥାନା ପୋଲିସକୁ ରାକେଶକୁ ଯିଏ ମୁଖ୍ୟ ଅଭିଯୁକ୍ତ ଘଟଣାର ହସ୍ତାନ୍ତର କରାଯାଇଛି, ତ ଆପଣଙ୍କୁ ସେପଟୁ କିଛି ଖବର ମିଳୁଛି କି କୋଉ ଜାଗାକୁ ନିଆଯିବ, କ୍ରାଇମ୍ ସିନ୍ କିଛି ରିକ୍ରିଏଟ୍ କରାଯାଇପାରେ କି କେମିତି ଆଣିକି ପକେଇଲେ, ଆଉ କିଏ ଇନଭଲ୍ଭ ରହିଛନ୍ତି, କିଛି ଆପଣଙ୍କ ପାଖରେ କିଛି ମାନେ ସଠିକ୍ ତଥ୍ୟ ମିଳିପାରୁଛି କି ଆପଣଙ୍କ ପାଖରେ? ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କୁଆଖିଆ ପୋଲିସ ବର୍ତ୍ତମାନ ନେଇକି ଆସୁଛନ୍ତି, ସେମାନେ ଠିକ ଭାବରେ କହିପାରୁନାହାନ୍ତି ଯେ ବର୍ତ୍ତମାନ ସେମାନେ କୁଆଖିଆ ଥାନାକୁ ଆଣିବେ କି ଏସ୍ପି ଅଫିସ ନେବେ, ବର୍ତ୍ତମାନ ସେଇଟା ବି ଗୋଟେ ସନ୍ଦେହ ଘର ଭିତରେ ଅଛି। ବର୍ତ୍ତମାନ କୁଆଖିଆରେ ରହିବ କି ଏଠି ରହିବ, ତାପରେ ସକାଳ ହେଲେ ଜଣାପଡ଼ିବ ସେ ସ୍ପଟକୁ ହଉଛି ରାକେଶ ସ୍ୱାଇଁ ଆସିବ କି ନାହିଁ, କେମିତି ସେମାନେ ଆଣିଥିଲେ, କଣ କରିଥିଲେ, ଆଉ ଗୋଟେ ରୀତିମତ ଗୋଟେ ଡ୍ରିଲ୍ ଗୋଟେ ସେ ପ୍ରେଜେଣ୍ଟେସନ ଗୋଟେ ଦବ ଯେ ଏଇଭଳି ଭାବରେ ମୁଁ ଆଣିଥିଲି, ଏଇଭଳି ଭାବରେ ପକେଇଥିଲି, ଏଇଠି ଏଇ ବାଟେ ଯାଇଥିଲି, ସେ ନିଶ୍ଚୟ ଗୋଟେ କିଛି ନା କିଛି ଗୋଟେ କାର୍ଯ୍ୟଧାରା ଚାଲିବ, କିନ୍ତୁ ଯେପର୍ଯ୍ୟନ୍ତ ଆସି ପହଞ୍ଚି ସାରିଲା ପରେ ଯାହା କିଛି ଜଣାପଡିବ ସେ କୋଉ ଥାନାରେ, ସମସ୍ତଙ୍କର ତା ଉପରେ ହିଁ ନଜର ରହିଛି ଆନନ୍ଦ, କି କେମିତି ରାକେଶ କଲା ତାକୁ ହତ୍ୟା ଝରାଫୁଲଙ୍କୁ, ଏବଂ ଏ ହତ୍ୟା ପଛରେ କେବଳ ଯେ ରାକେଶ ନା ପଛରେ ଆଉ କିଏ ରହିଛି, କାରଣ ବନ୍ଧୁ ସୋନାଲି ଏବେ ବି ସନ୍ଦେହ ଘେରରୁ ବାଦ ଯାଇନାହାନ୍ତି, ସୋନାଲିଙ୍କ ଭୂମିକା କ'ଣ ଝରାଫୁଲଙ୍କ ହତ୍ୟା ପଛରେ, ତେଣୁ ଏଇ ତମାମ ଘଟଣା ଏବେ ବି ରହସ୍ୟ ଘେର ରହିଛି, କେବଳ ମୁଖ୍ୟ ଅଭିଯୁକ୍ତ ରାକେଶ ହିଁ ଧରା ପଡ଼ିଛି, ତେଣୁ କ'ଣ କରିବ ପୋଲିସ ବର୍ତ୍ତମାନ ଯାଜପୁର ପୋଲିସ, ଆ ଉପରେ ରହିବ ସମସ୍ତଙ୍କ ନଜର। ଶତ୍ରୁପା ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯେତେବେଳେ ଆସିଲା ସେ ଆତ୍ମସମର୍ପଣ କରିବା ପାଇଁ ରାକେଶ, ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଯାହା କୁହାଯାଉଛି କି ସେ ଜାଗାରେ ରହୁଥିଲା, କିଛି ଲୋକେସନ ଠାବ ହୋଇପାରିଛି କି କୋଉ ଅଞ୍ଚଳରେ ସେ ରହିଥିଲା? 24 ଠାରୁ ନେଇ ଘଟଣା ଘଟିବା ପର୍ଯ୍ୟନ୍ତ, ମାନେ 26 ପର୍ଯ୍ୟନ୍ତ ସେ କ'ଣ ଭୁବନେଶ୍ୱରରେ ହିଁ ରହିଥିଲା ନା ଯାଜପୁର ଯାଇ ରିଟର୍ନ କରିଥିଲା, କିଛି ସେ ବିଷୟରେ ସୂଚନା ମିଳିପାରୁଛି କି ଶତ୍ରୁପା ଆପଣଙ୍କୁ?
देखंतु जहा ए झराफुल रहस्य रो जो झराफुल जो हत्या बा जो झराफुल हत्या कांडर जो रहस्य जो रहिची धीरे धीरे सामना को आसुची जते बेले आज राकेश स्वाई को एयरफील्ड थाना पुलिस पाखे जते बेले राकेश स्वाई आत्मसमर्पण करथिले ताहा वर्तमान किभली भाबरे तांकु ओडांगोला कोठो ओडांगोला ताहा पुलिस वर्तमान सस्पेंस रखिची कारण को भली कारण जहा जणा पडुची प्राथमिक तदंतरु एवं पूर्वर मध्ये आमे अनेक केस देखि जो एमी भाबरे निलिमा कि जो रिक्रिएट करा जाए जो मर्डर सीन ही था कि किछि एदा को रिक्रिएट करा जाय था अभिजुक्त मानंकु विभिन्न स्पॉट को निया जाय था को स्पॉट रे किभली भाबरे से माने हत्या करिसेंती कि किभली भाबरे जदि कोनोसी अलगा कोनोसी केस रे सब जिंसर रिक्रिएट कराय था मे बी यार ए जो केस रहिछि झराफुल जो हत्याकांड जो सामना को आसीछि गोटे बाइक रे गोटे स्कूटी रे नेबा फोपाटी देबा केवल सोनाली राकेश नहंती एठी प्रश्न घेर को अध्यापक भी आसुछंती एमिति को अध्यापक थिले जहां को सहित झराफुलंक एते भलो संपर्क रहितला तांको झियोर जन्मदिन रे सास्तिले जोग देबा पई मयूरभंज रु भुवनेश्वर से कोन तदंत परिसर भुक्त हे पारंती कि संदेह करा जाउछि केमति किछि निहाति भावरे जो एथिरे जेते जण रहिचंती समस्तंकर तदंत निहबा निहाति दरकार कारण एही एक हत्याकांड जहाँ वर्तमान सारा ओडिशा को दोहले देछि कारण एभली भावरे जणे नै कि जिबा बाइक रे ए करबा एटा गोटे फिल्म स्टाइल भलिया जहाँ वर्तमान देखिया को मिलुछि फिल्म रे मध्य एभली हत्याकांड आमे केबे भी देखि नथिबा गोटे फिल्म स्टाइल रे ए सब जिंस क्रिएट करा जे तो को जते बेले झराफुल आसीथिले को शिक्षकक पाखो को जाइथिले काहार एते शिक्षक को एते क्लोज रहिथिले कि तांकर बर्थडे पार्टी को ଏଭଳି ସବୁ ଜିନିଷର ବର୍ତ୍ତମାନ ପୋଲିସ ଯେଉଁ ରହିଛି ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଲାଣି କାରଣ ଯେତେବେଳେ ରାକେଶ ସ୍ୱାଇଁଙ୍କୁ ଗିରଫ କରାଯାଇଛି ରାକେଶ ସ୍ୱାଇଁ କୁଆଖିଆ ଥାନା ପୋଲିସ ଯିବେ ସେଠାରେ ଯାଜପୁରର କୁଆଖିଆ ଥାନା ପୋଲିସ ପାଖରେ ସବୁ ଜିନିଷର ସତ ଓଗାଳିବେ ଏବଂ କୁଆଖିଆ ଥାନା ପୋଲିସ ମଧ୍ୟ ଏହାକୁ ତାଙ୍କ ପାଇଁ କୁଆଖିଆ ଥାନା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କାରଣ ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା ଆଉ ଯେତେବେଳେ ସିସିଟିଭି ଫୁଟେଜର କଥା ଯେତେବେଳେ ସାମ୍ନାକୁ ଆସିଲା ଏବଂ ସୋସିଆଲ ମିଡ଼ିଆର କଥା କୁହନ୍ତୁ ସବୁ ସବୁ ଗଣମାଧ୍ୟମ କଥା କୁହନ୍ତୁ ସମସ୍ତେ ଯେତେବେଳେ ସବୁପଟୁ ଯେତେବେଳେ ଚାପ ସୃଷ୍ଟି ହେଲା ତ ନିହାତି ଭାବରେ ପୋଲିସ ପାଇଁ ଏକ ଏହା ଏକ ବଡ଼ ଚ୍ୟାଲେଞ୍ଜ ବିଲକୁଲ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ କାରଣ ସିସିଟିଭି ଫୁଟେଜ ଆଧାରରେ ହିଁ ଏସବୁ କଥା ସାମ୍ନାକୁ ଆସିଲା ଏବଂ ବଡ଼ କଥା ହେଉଛି ଯାଜପୁର ପୋଲିସ ଏହାକୁ କେମିତି ରାକେଶ ପାର୍ଟିରୁ ସତ ଓଗାଳିବ କେମିତି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିବ ବା କେମିତି ପ୍ଲଟ୍ ତିଆରି ହୋଇଥିଲା ଯାଜପୁର ପୋଲିସ ତାକୁ କେମିତି ଖୋଳି ବାହାର କରିବ ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଯାଜପୁର ପୋଲିସ ପାଇଁ ତେବେ ଖାଲି ରାକେଶ ନା ରାକେଶ ପଛରେ ଆଉ ବି କିଏ ରହିଛନ୍ତି ଏ ଘଟଣା ସମ୍ପର୍କରେ ଜାଣିବା ପାଇଁ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ ପରମେଶ୍ୱର ଅପଡେଟ୍ କ'ଣ କାରଣ ଯାଜପୁର ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ବଢ଼ିଲା ଏ ହତ୍ୟାକାଣ୍ଡ ପଛରେ କାରଣ ଯେହେତୁ ଡେଡ୍ ବଡି ଝରାଫୁଲଙ୍କର ଡେଡ୍ ବଡି ମିଳିଥିଲା ଯାଜପୁର ଅଞ୍ଚଳରୁ ତ ଯାଜପୁର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କହିପାରିବା ଯେହେତୁ ସନ୍ଧ୍ୟାରେ ଯେତେବେଳେ ଏସ୍ପି ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ସୂଚନା ଦେଇଥିଲେ ଏକାଧିକ ବ୍ୟକ୍ତିଙ୍କର ସମ୍ପର୍କ ରହିଛି ଏବଂ ପୋଲିସ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଳତାଡ଼ ମଧ୍ୟ ଜାରି ରଖିଛି କାରଣ ଗତକାଲିଠାରୁ ପାଖାପାଖି ତିନୋଟି ଟିମ୍ କଟକ ଭୁବନେଶ୍ୱର ଯାଜପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲେ ବୋଲିକି ଆମ ପାଖରେ ସୂଚନା ଥିଲା ଏବଂ ଆଜି ଯେତେବେଳେ ସନ୍ଧ୍ୟା ସମୟରେ ଏସ୍ପି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣେଇଲେ କି ଆମେ ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରିଛୁ ବା ଅଲରେଡି ଆମେ ପାଖରେ ତାଙ୍କୁ ପାଇସାରିଲୁଣୁ ତେଣୁକରି ବର୍ତ୍ତମାନ ଯେତେବେଳେ ରାକେଶ ସ୍ୱାଇଁ ଯାଇ କରିକି ଥାନାରେ ନିଜେ ସରେଣ୍ଡର କରୁଛନ୍ତି ଆଉ ଏବଂ ଯେତେବେଳେ ଆମେ ସ୍କୁଟିରେ ଦେଖୁଥିଲେ ଦୁଇ ଜଣ ବ୍ୟକ୍ତି ହିଁ ତାଙ୍କୁ ଆଣିଥିଲେ ତ ଘଟଣା ପଛରେ ନିଶ୍ଚିତ ଭାବରେ ଅନେକ ଲୋକଙ୍କର ଆଗରେ ସମ୍ପର୍କ ରହୁଛି ବୋଲିକି ସିଧାସଳଖ ଭାବରେ ସ୍ପଷ୍ଟ ହେଉଛି ଅନେକ ଲୋକ ଯିଏ କାହାକୁ ଇଙ୍ଗିତ କରୁଛି କିଛି ସୂଚନା ମିଳିପାରୁଛି କି ପରମେଶ୍ୱର ନିଶ୍ଚିତ ଭାବରେ ଆମେ ଗୋଟିଏ ଅଡିଓ କ୍ଲିପ୍ ତାଙ୍କ ବାପାଙ୍କର ମଧ୍ୟ ସେତେବେଳେ କଥା ହେଇଥିଲୁ ସେ ମଧ୍ୟ ସୋନାଲି ନାଁରେ ଦୁଇ ଜଣ ଝିଅଙ୍କ ନାଁ ମଧ୍ୟ ନେଇଥିଲେ ଯୁବତୀଙ୍କ ନାଁ ନେଇଥିଲେ ଜଣେ ଯୁବତୀ ଯିଏ କି କଲେଜ କ୍ୟାମ୍ପସରେ ରହନ୍ତି ଏବଂ ଅନ୍ୟ ଜଣେ ବାହାରେ ରୁହନ୍ତି ବୋଲି ତାଙ୍କ ବାପା ମଧ୍ୟ ସ୍ୱୀକାରୋକ୍ତି କରିଛନ୍ତି ଏବଂ ସେଇ ମେସେଜ ଯେତେବେଳେ ଆମେ ଗତକାଲି ତାଙ୍କ ଭାଇଙ୍କ ଠାରୁ ହସ୍ତଗତ କରିଥିଲୁ ସେ ମେସେଜର ମଧ୍ୟ ରିପ୍ଲାଏ ଆସିଥିଲା ସୋନାଲି ବୋଲି ତେଣୁ କରିକି କୋଉଠି ନା କୋଉଠି ସୋନାଲିର ମଧ୍ୟ ଏଇ ଘଟଣା ସମ୍ପର୍କରେ ନିଶ୍ଚିତ ଭାବରେ କିଛି ନା କିଛି ସମ୍ପର୍କ ଏବଂ ସାମଞ୍ଜସ୍ୟ ରହୁଛି ସୋନାଲି ଗୋଟେ କି ଫ୍ୟାକ୍ଟର କି ପରମେଶ୍ୱର ବର୍ତ୍ତମାନ ନିଶ୍ଚିତ ଭାବରେ ସୋନାଲି ହିଁ ଏ ଘଟଣାର କିଛି ନା କିଛି କାରଣ ବର୍ତ୍ତମାନ ଦେଖନ୍ତୁ ରାକେଶ ବର୍ତ୍ତମାନ ସରେଣ୍ଡର କରିବା ଏବଂ ପୋଲିସ ଗତକାଲି ଠାରୁ ଖୋଳତାଡ଼ ଜାରି ରଖିବା ଏବଂ ନିଜେ ଆଡିସନାଲ ଏସ୍ପି ଯେତେବେଳେ ଗତକାଲି ଯେଉଁ ଯେତେବେଳେ ଝରାଫୁଲର ଯୋଉ ଖାତା ରହିଛି ନୋଟ୍ ଖାତାରେ କିଛି ନମ୍ବର ଲେଖା ହେଇଥିଲା ତା ପାଖରେ କୌଣସି ମୋବାଇଲ ନଥିଲା ତ ଝରାଫୁଲର ଯେତେବେଳେ ଖାତାକୁ ସେମାନେ ଖେଳିଥିଲେ କିଛିଟା ନମ୍ବର ପାଇଥିଲେ ଏବଂ ପ୍ରଥମ ନମ୍ବର ଯେତେବେଳେ ଫୋନ କରିଥିଲେ ସେ ଜଣେ ଯୁବକ ଉଠାଉଥିଲେ ଏବଂ ଯେତେବେଳେ ପ୍ରଥମରେ ସେ ଶୁଣିଥିଲେ ଶୁଣିବାକୁ ପାଇଥିଲେ ଯେ ଯାଜପୁର ପୋଲିସ କହୁଛି ସଙ୍ଗେ ସଙ୍ଗେ ଫୋନଟି କାଟିକି ସୁଇଚ୍ ଅଫ୍ କରିଦେଇଥିଲେ ତ ଅନ୍ୟ ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ଜଣଙ୍କ ଯିଏ ଫୋନ ଲାଗିଥିଲା
ସେ ଜଣେ ମହିଳା ବା ଯୁବତୀ ଥିଲେ ସେ ସମ୍ପୂର୍ଣ୍ଣ ଠିକଣା ଦେଇଥିଲେ ତାଙ୍କ ବାପାଙ୍କର ଫୋନ ନମ୍ବର ଯାହାଫଳରେ କି କୁଆଖିଆ ପୋଲିସ ସକ୍ଷମ ହୋଇପାରିଥିଲା ତାଙ୍କ ବାପା ଏବଂ ପରିବାର ସହିତ ଯୋଗାଯୋଗ କରିବା ପାଇଁ। ତ ଘଟଣାକୁ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ମୋଡ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ସବୁଠୁ ବଡ କଥା ହେଉଛି ଯେ ଯୋଉ କଥା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ପରମେଶ୍ୱର ଯୋଉ ଝରାଫୁଲଙ୍କ ବାପା ଆପଣ ତ ସେଇ ଜାଗାରେ ଥିଲେ, ତାଙ୍କ ପ୍ରତିକ୍ରିୟା ବି ନେଇଛନ୍ତି। ଝରାଫୁଲଙ୍କ ହତ୍ୟା ପଛରେ କଣ କାରଣ ହେଇଥାଇପାରେ? ରାକେଶ ସହିତ 5 ବର୍ଷର ବନ୍ଧୁତା, କଲ ମେସେଜ, ଭିଡିଓ କଲ ସବୁ କିଛି ଚାଲିଥିଲା, ସବୁ କିଛି ଠିକ୍ଠାକ୍ ବି ଥିଲା, ତ ହତ୍ୟା ପଛରେ କ'ଣ କାରଣ ହେଇଥାଇପାରେ? କ'ଣ ରାକେଶଙ୍କ ଲାଇଫ୍ରେ ଆଉ କାହାର ଏଣ୍ଟ୍ରି, ନା ଝରାଫୁଲଙ୍କ ଲାଇଫ୍ରେ ଆଉ କିଛି ପରିବର୍ତ୍ତନ ହେଇଗଲା ଯେଉଁଥିପାଇଁ ରାକେଶ ମାନେ ଏଭଳି ଭାବରେ ହତ୍ୟା ତାକୁ ହତ୍ୟା କରି ବସିଲା? ଦେଖନ୍ତୁ, ସେଇ ସମାନ ପ୍ରଶ୍ନ ମଧ୍ୟ ସମସ୍ତ ବର୍ତ୍ତମାନ ଅଞ୍ଚଳରେ ମଧ୍ୟ ଗୋଟିଏ ପ୍ରକାର କଥା ଉଠୁଛି ଯେ ଯେତେବେଳେ ଝରାଫୁଲ ବସ୍ ଯୋଗେ ନିଜ ଘରକୁ ଫେରୁଥିଲେ ହଠାତ୍ କାହିଁକି ଓହ୍ଲାଇ ପଡ଼ିଲେ ବାହାନା ବା ପେଟ କାଟୁଛି ବୋଲି କହି, ଏବଂ ସେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ କହିଥିଲେ ବା ତାଙ୍କ ବାପାଙ୍କୁ କହିଥିଲେ ମୁଁ ଯାଉଛି ମୋ ସାଙ୍ଗ ପାଖରେ ରହିବା ପାଇଁ। ତ କୋଉଠି ନା କୋଉଠି ଜଣେ ମହିଳାଙ୍କର ନିଶ୍ଚିତ ଭାବରେ ଆ ଭିତରେ କିଛି ନା କିଛି ରହସ୍ୟ ରହୁଛି, ଏବଂ ଯୋଉ ଘଟଣା ଆମେ ଦେଖୁଛନ୍ତି ଏଇ ଯୋଉ ଜାଗାଟି ରହିଛି, ଯୋଉ ସ୍ପଟ୍ଟି ରହିଛି NH-16 ପାଖରୁ ପାଖାପାଖି 1 କିଲୋମିଟର ଦୂରତା ଭିତରେ, ଏବଂ ଯୋଉ ଜାଗାରେ ଘଟଣା ଘଟିଛି ସେଠି ସେ ରାସ୍ତାଟି ହେଉଛି ଯାଜପୁରରୁ ଟୁୱାର୍ଡସ କଟକ ଯିବା ରାସ୍ତା। କିନ୍ତୁ ଯଦି ଆମେ ଦେଖିବା, ଯଦି ଘଟଣାଟି ଯଦି ଭୁବନେଶ୍ୱରରୁ ସେମାନେ ଯାଜପୁର ଅଭିମୁଖେ ଆସିଥାନ୍ତେ, ତାର ଅନେକ ଜାଗା ଅଛି ତାଙ୍କୁ କୌଣସି ନା କୌଣସି ସ୍ଥାନରେ ଫିଙ୍ଗି ପାରିଥାନ୍ତେ। ତ ଏଭଳି ସ୍ଥାନରେ ଫିଙ୍ଗିବା ଏବଂ ଜଣେ ଯୁବତୀଙ୍କର ସମ୍ପୂର୍ଣ୍ଣ ଭାବେ ଯୁବତୀଙ୍କ ନାଁ ଆସିବା ଏବଂ ଘଟଣା ପଛରେ ରାକେଶ ସ୍ୱାଇଁ ସ୍କୁଟିରୁ ଯୋଉ 3 ଜଣ ରହିଥିଲେ, ଗୋଟେ ଝରାଫୁଲଙ୍କର ଡେଡ୍ ବଡି, ଗୋଟେ ରାକେଶ ବୋଲି ପ୍ରମାଣିତ ହୋଇଛି, ଯିଏ ଚଲଉଥିଲେ ଗାଡି ଯୁବକ ନା ଯୁବତୀ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଲାଣି କି ସେ ବିଷୟରେ? ଦେଖନ୍ତୁ, ଆମେ ମଧ୍ୟ ଆଜି ସେ ସମ୍ପୂର୍ଣ୍ଣ ସେ ଅଞ୍ଚଳରେ ମଧ୍ୟ ପଚରାଉଚରା କରିଥିଲୁ। କିଛି ଲୋକ ତାହାକୁ ଯୁବକ ବୋଲି କହୁଥିବା ସ୍ଥଳେ ଅନ୍ୟ କିଛି ଲୋକ ଜଣେ ଯୁବତୀ ବୋଲି କହୁଥିଲେ, କାରଣ ଯେହେତୁ ଆମେ ମଧ୍ୟ CCTVରେ ଦେଖିଥିଲେ ସେ ତାଙ୍କର ହାଇଟ୍ ମଧ୍ୟ ବହୁତ କମ୍ ଥିଲା, ସେ ହେଲମେଟ୍ ପିନ୍ଧିଥିଲେ। ତ ପଛ ଜଣେ ବ୍ୟକ୍ତି ଯିଏ ଥିଲେ ସେ ଯୁବକ ବୋଲିକି ସ୍ପଷ୍ଟ ହେଇଯାଉଛି, କିନ୍ତୁ ସବୁଠୁ ବଡ କଥା ରହୁଛି ଯେ ଆଗରେ ଯିଏ ବସୁଥିଲେ ସେ ଜଣକ କିଏ, ସେ ଜଣେ ଯୁବକ କି ଯୁବତୀ ବୋଲିକି ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ଅଛି, ଏବଂ କିଛି ଲୋକ ମଧ୍ୟ କହୁଛନ୍ତି କି ସେ ଜଣେ ଯୁବତୀ ବୋଲି, କିନ୍ତୁ ଅନେକ ସମୟରେ ମଧ୍ୟ କଥା ଆସୁଛି ସେ ଜଣେ ଯୁବକ ବୋଲି। ତ ସେଇ ଆଗ ଲୋକଟିକୁ ଯଦି ଆଇଡେଣ୍ଟିଫାଇ କରାଯାଏ, ନିଶ୍ଚିତ ଭାବରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ, କାରଣ ରାକେଶ ସ୍ୱାଇଁ ବର୍ତ୍ତମାନ ଯେହେତୁ ଥାନାରେ ଆତ୍ମସମର୍ପଣ କରିସାରିଲେଣି, କାହିଁକି ଆତ୍ମସମର୍ପଣ କଲେ ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନ, କାହା ଚାପରେ ବଶବର୍ତ୍ତ। ସେଇଟା ହିଁ ତ ବଡ ପ୍ରଶ୍ନ, ଯଦି ହତ୍ୟା କଲେ ହତ୍ୟା ପଛର କାରଣ କ'ଣ? ଯଦି ହତ୍ୟା ଜଣେ କରିସାରିଛି, ଜଣେ ଅଭିଯୁକ୍ତ ହତ୍ୟା କରିସାରିଛି, ତାହେଲେ ଆତ୍ମସମର୍ପଣ କାହିଁକି କଲା? ଭୟ ନା କାହାର ଚାପ ନା ଆଉ କାହାକୁ ବଞ୍ଚେଇବା ପାଇଁ ଯାଇ ସେ ନିଜକୁ ସାମ୍ନାକୁ ଆଣିଲା କି ତାକି ଅନ୍ୟମାନେ ଲୁଚି ଯାଆନ୍ତୁ? ତେଣୁ କୋଉଟା କୋଉଠି ଏବେ ବି ସବୁ ଜିନିଷ ରହସ୍ୟ ଘେରରେ ରହିଛି। ନିଶ୍ଚିତ ଭାବରେ ଆମେ ସେଇ ସମାନ କଥା ହିଁ କହିପାରିବା, କାରଣ ବର୍ତ୍ତମାନ SP ଯେହେତୁ ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଇସାରିଛନ୍ତି, ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି, ଏବଂ ସବୁଠୁ ବଡ କଥା ରହୁଛି ଯୋଉ ଶିକ୍ଷକଙ୍କ ନାଁ ଆସୁଛି ବା ସେ ସେଠିକାର ଲୋକାଲ ଗାର୍ଡିଆନ ଥିଲେ, ସେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଘଟଣା ବିଷୟରେ ଜାଣିବା ପରେ ନିଜର ଫୋନ ମଧ୍ୟ ସ୍ୱିଚ୍ ଅଫ୍ ବାରମ୍ବାର କରୁଥିଲେ। ଏବଂ ଆଜିର ଯୋଉ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଦେଖିବା, ପୋଲିସ ବାରମ୍ବାର ଘଟଣାକୁ ସମ୍ବେଦନଶୀଳ ଭାବରେ ଖୋଜାଖୋଜି ଜାରି ରଖିଛି। ତ ଏଇ ସମୟ ଭିତରେ ଯେତେବେଳେ 2 ଦିନ ତମାମ ଘଟଣାକୁ 2 ଦିନ ବିତି ଯାଇଛି, ହଠାତ୍ ରାତିରେ ପୋଲିସ ପାଖରେ ଆତ୍ମସମର୍ପଣ କରିବା ଏବଂ ଅନ୍ୟ ଜଣେ ବା ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ପରେ କାହିଁକି ସେ ବ୍ୟକ୍ତି ମାନେ ପରମେଶ୍ୱର ସେ ଅଧ୍ୟାପକ ଜଣକ କିଏ, ସେ ବିଷୟରେ କିଛି ସୂଚନା ମିଳିପାରୁଛି କିମ୍ବା ତାଙ୍କ ବାପା କିଛି ପ୍ରତିକ୍ରିୟା ଦେଇଛନ୍ତି? କାରଣ ଦେଖନ୍ତୁ, ପୁରା ଘଟଣା ମାନେ ଯୋଉ ଶିକୁଳିର ଗୋଟେ କଡ଼ି ହେଉଛି ରାକେଶ, ବାକି କଡ଼ିଙ୍କୁ ଯୋଡ଼ିବାକୁ ପଡିବ, ବାକି ବିନ୍ଦୁଙ୍କୁ ବି ଯୋଡ଼ିବାକୁ ପଡିବ ପୋଲିସକୁ, କାରଣ ଯଦି ପୁରା ଘଟଣାକୁ ସାମ୍ନାକୁ ଆଣିବାକୁ ପଡିବ। ତେଣୁ ଏଇ ଅଧ୍ୟାପକଙ୍କ ସମ୍ପର୍କରେ ଝରାଫୁଲଙ୍କ ବାପା କିଛି ପ୍ରତିକ୍ରିୟା ଦେଇଛନ୍ତି କି? ସମ୍ପୂର୍ଣ୍ଣ ପ୍ରତିକ୍ରିୟା ନଦେଲେ ମଧ୍ୟ ଯେତିକି ସେ ତାଙ୍କ କଥାରୁ ଯେତିକି ଜାଣିଥିଲେ କି ସେ ଜଣେ ତାଙ୍କର ସମ୍ପର୍କୀୟ ଭିତରେ ରହିଛନ୍ତି, ଏବଂ ଝରାଫୁଲର ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ପଡିବାର ସମ୍ପୂର୍ଣ୍ଣ ଲୋକାଲ ଗାର୍ଡିଆନ ହିସାବରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା, ଏବଂ ସେ ମଧ୍ୟ ତାଙ୍କର ଏକ ପାର୍ଟିକୁ ମଧ୍ୟ ସେ ଆସିଥିଲେ ଏବଂ ତାପରେ ସେ ଘରକୁ ରିଟର୍ନ କରୁଥିଲେ। ତ ୟା ଭିତରେ 24 ତାରିଖରୁ 26 ତାରିଖ ମାତ୍ର 2 ଦିନ ସମୟ ଭିତରେ ଗୋଟେ ଘଟଣା ଘଟିଯିବା, ତା ମଧ୍ୟରେ ମଧ୍ୟ ଆପଣ ଜାଣିଥିବେ 26 ତାରିଖ ଦିନ ସ୍ୱାଧୀନତା ଗଣତନ୍ତ୍ର। ଏଇଥିପାଇଁ ପରମେଶ୍ୱର ସେ ଅଧ୍ୟାପକଙ୍କ ଉପରେ ପ୍ରଶ୍ନ ଉଠୁଛି କି ବସ୍ରେ ସେ ଆଣିକି ଛାଡ଼ିବା, ତାପରେ ଝରାଫୁଲ ଓହ୍ଲେଇ ପଡ଼ିବା, ଆଉ ଏଇ ଘଟଣା ସାମ୍ନାକୁ ଆସିଲା ପରେ ତାଙ୍କ ଫୋନ ବାରମ୍ବାର ସ୍ୱିଚ୍ ଅଫ୍ ହବା, ତେଣୁ କୋଉଠି ନା କୋଉଠି ସନ୍ଦେହ ଅଟୋମେଟିକ ତାଙ୍କ ପାଖ ମଧ୍ୟ ଯାଉଛି।
निश्चित भाव तांको पाकु भी संदेह जाउची कारण से तापर जेतले बारंबार कण परिवार लोकों मनरे मध्य कोउट ना कोउटी संदेह एतिप्रति थिला जे कि तांको बापा बारंबार तांको फोन करूथिले बारंबार फोन लगाउथिले तांकर झरापुलंक भाई मध्य तांको मेसेज जोगे जोगाजोग करिसेंती कि कोउथि अछु मते प्रतिक्रिया दे मो फोन पिकअप कर किंतु से संपूर्ण पिकअप फोन भी तांकर उठै नथिला एवं सेफर मध्य जेतबेले से मागिचंती जे कोउ जगार अछु मते से एड्रेस दे तापरे तांको भाई पांकु को मध्य कोनोसी मेसेज जाय नथिला एवं सकाळ 9टा तो 10टा भीतर तांको मृतदेह को दुई जण व्यक्ति फेंगी देकी पळे जिवे तो देखिवार कथा परमेश्वर एबे तो सब समस्त नजर राकेश उपरे कारण जेतु से मुख्य अभियुक्त थिला एबो सबटा बड़ कथा छि झरापुलंक बापा मते राकेश रो ना नैतिले एबो से आत्मसमर्पण कछि पुलिस हेफाजत रे वर्तमान से त देखिवार कथा कि राकेश पाखरु केमिति सत उगाळु छि जाजपुर पुलिस बहुत बहुत धन्यवाद परमेश्वर ई रेखाम प्रतिनिधि परमेश्वर तबे सतरूप आपन पाखो जीवा पई चाहिबे तो पूरा घटना रे एबे भी सब दिन स माने जेंती लागु छी आधा अधूरा रही छी पूरा घटना सामना को आसी पने सोनाली सोनाली कठर अध्यापक अध्यापक छाड़ीबा बस से तांको बसेबा जयदेव प्यार बाणी प्यार बाणी प्यार जाजपुर त ए सब घटना गोटे गोटे बिंदु को जति हम जोड़ीबा त अध्यापक एबे भी आछन्ते संदेह घर को एबे भी संदेह घरे सोनाली त आंको ठाबो करबा पई पुलिस कोन पदक्षेप नउ छी किछ सूचना रही छी कि आपन पाखरे निहाती भाव में जो अध्यापक जो जो रही जन्मदिन जन्मदिन को आसी से ही घटना सामना को आसी लोकल गार्डियन जी रही थे तो पाखरे झराफुलों सब तथ्य रोला कि नहीं हॉस्टल रे झराफुल किभली भाव में रोते सबू जिनस वर्तमान धीरे धीरे गुमर फिटबी भाव में समस्त को तदंत परिसरभुक्त न करागले कौन भी जिनस यार जो रही सठिक तथ्य किभली भाव में झराफुलों को हत्या कर झराफुलों को जो फोपाड़ी दिगला किभली भाव में बैक स्कूटी में निगला सब जिनसर तथ्य जिते बड़े समस्त को गोटी गोटी कर जहाँ आपड़ जमी कहते निर्मा गोटी गोटी कर समस्त को जिते बड़े पुलिस तदंत घेर को आनबर ही जिनसर यही मर्डर मिस्ट्री रु जिनसर रहस्य खोल गुमर फिटब कारण आज जिते बड़े राकेश को गिरफ कर राकेश जिते बड़े आत्मसमर्पण करतमान सागे संगे ही अध घंटा भितर हिं कुआखिया जो रही जाजपुर कुआखिया थाना को हस्तांतर कराई कारण सबू दिगर जिते बड़े चाप अधिक पड़ी लोके अनेक प्रतिक्रिया रखिंट जिते बहती भाव में पुलिस यह गोटे चैलेंज कारण समस्त को तदंत परिसरभुक्त खराब गला ही जना पड़ब कि जो रही ये मर्डर मिस्ट्री किभली भाव में मर्डर कराइला जो फिल्म स्टाइल भाया बर्तमान लोक लगुच कि झराफुल को झराफुल भुवनेश्वर आसी कहीं आसी झराफुल भाई जिते बारंबार तो लोकल गार्डियन भी थिले अध्यापक तेनालीर रेस्पनसबिलिटी कि लोकल गार्डियन हिसाब से जहाँ भी आम हस्टेल नियम जाने जे लोकल गार्डियन रही यहाँ हो तार रेस्पनसबिलिटी कि छात्री जनक कौटिकी जाहेतु तक घर स्थानीय लोकल पिला से नुहंती हस्टेल अच्छा मयूरभंज तेणु से क्या पाक जा लोकल गार्डियन को बिना अनुमति से कौटिकी जापारे कौट ना कौट से मत तदंत परिसर करेणु आउट भी बड़ कथ एकाधिक लोक जो सामिल रही भी स्पष्ट हो कि स्कूटी चलाउथवा से जी चलाउथले से व्यक्ति ना महिला से संपर्क भी सामना को कोनसी तथ्य आसी पार नै तो से संपर्क रे पुलिस कि जी छानबीन करू छी कि खास करी कमिश्नरेट पुलिस तार किछि माने तथ्य जोगाड़ करू छी कि जहाँ वर्तमान कमिश्नरेट पुलिस पाखु जहाँ वर्तमान ताजा अपडेट आसी सब जिनस रहस्य खोल से कही गोटे पर गोटे सब जिनस तदंत प्रक्रिया चलला खोल कि सामने जी स्कूटी चालक थे से महिला ना पुरुष ताहा सुधा जना पड़ना यह एक ट्रांगुलर लव स्टोरी ना दुईज बालक थे ना जड़े दुईज बालिका और जड़े बालक थे ए सबू जिनस वर्तमान जहाँ रही सब जिन सस्पेन्स आकार रही संपूर्ण चित्र वर्तमान सामना को देखा पड़ो झराफुल मत स्वप्न भावि नथिबे कारण पांच वर्षर संपर्क एवं संपर्क द्वाई दे राकेश जहाँ भी कर सहित से मत के स्वप्न में भावि नथिबे तेणु कोर्ट ना कोर्ट एवं राकेश जेहेतु पुलिस हाथ में धरा पड़ी पूरा ब्लू प्रिंट केमिति केमिति प्लॉट तैयारी करा घटना रे की के संपर्क रही राकेश निजे मास्टर माइंड ना पचर आउ किए रही मास्टर माइंड राकेश कहीं आत्मसमर्पण कला जदि से हत्या करी स्कूटी किए चलाउला महिला ना पुरुष से किए अध्यापक संपृक्ति आ भितर कौन रही एमती कि प्रकार
ତାଙ୍କର ସମ୍ପର୍କ ରହିଥିଲା ଯେ ମୟୂରଭଞ୍ଜରୁ ଝରାଫୁଲ ଆସିଥିଲେ ଭୁବନେଶ୍ୱରରେ ତାଙ୍କ ଝିଅର ଜନ୍ମଦିନରେ ଯୋଗ ଦେବା ପାଇଁ ଏବଂ ବସ୍ରେ ବସିଲା ପରେ ସେ ଝରାଫୁଲଙ୍କ ସହିତ କଣ୍ଟାକ୍ଟ କରିଥିଲେ କି ସେ କେଉଁଠି ଅଛନ୍ତି ନା ସେତେବେଳକୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇସାରିଥିଲା ଯଦି ସେ ଜାଣିଥିଲେ ତାଙ୍କ ସହିତ ଏତେ ଭଲ ସମ୍ପର୍କ ଥିଲା ତାହେଲେ ଅଧ୍ୟାପକ ବାରମ୍ବାର ଫୋନ୍ ସୁଇଚ୍ ଅଫ୍ କାହିଁକି କରୁଛନ୍ତି ତେଣୁ କୋର୍ଟ ନା କୋର୍ଟ ପୋଲିସ ପାଖରେ ଅନେକ ପ୍ରଶ୍ନ ରହିଛି ଜାଣିବା ପାଇଁ ଆଶା କରାଯାଉଛି ରାକେଶ ଧରା ପଡ଼ିବା ପରେ ଏହି ଘଟଣାର ପୁରା ପର୍ଦ୍ଦାଫାଶ ହେବ ଏ ମର୍ଡର ମିଷ୍ଟ୍ରିର ରାଜ ଖୋଲିବ ଏ ଘଟଣାରେ ତ୍ରିକୋଣିଆ ପ୍ରେମ ରହିଛି ନା ଏ ଘଟଣାରେ ଆଉ କିଛି କାରଣ ରହିଛି କ'ଣ ହେଇଥାଇ ପାରେ ଝରାଫୁଲଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଥିଲା ନା ରାକେଶର ଲାଇଫରେ ଆଉ କିଏ ଆସିଥିଲା ସୋନାଲିର ଭୂମିକା କ'ଣ ତେଣୁ ଏହି ତମାମ ଘଟଣାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ ନଜର ରହିବ ପୋଲିସର ତଦନ୍ତ ଉପରେ ସମୟ ଯାଇଛି ବୁଲେଟିନ୍ କୁ ରଖିବା ନମସ୍କାର।